ଜୟଗୁରୁ ଆସନ୍ତୁ ଦେଖିବା ସୁଧାଂଶୁବାଳା ରୋଷେଇଶାଳାରେ ଆଜି କ'ଣ ରୋଷେଇ। ଉଷୁନା ଭାତ, ହରଡ଼ ଡାଲି, ବନ୍ଧାକୋବି ତରକାରୀ, ଆଳୁ ପୋଡ଼ା ହେଇଛି, ଚକଡ଼ା ହେଇକି ଖିଆ ହେବ। ଧନିଆ ଚଟଣି କରାହେଇଛି। ଏଠି ବସିଛି ଗରମ ଗରମ ମିଲ୍ ମେକର କଷା। ଆଉ ଏପଟର ପାଳଙ୍ଗ ଶାଗ, ଆଳୁ ବଢ଼ି ତରକାରୀ। ଏପଟର ମୋ ଯା ମାନେ ଆଜି କରିଛନ୍ତି ଦହି ପକୋଡ଼ା, ଫୁଲକୋବି ଆଳୁ ତରକାରୀ। ଏଠି ପକୋଡ଼ା ରଖିଛନ୍ତି ଖାଇବେ ବୋଲି। ଆଉ ଆଳୁ ବାଇଗଣ ବିଲାତି ଆଣ ପୋଡ଼ା ହେଇଛି। ଆଉ ଏପଟର ନାଉ ତରକାରୀ ହେଇଛି। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ।